सौरा संप्रदाय को विकास धोका नाही नाही गाँ सौरपल्ली अपहंच सरकारी योजना सान खेमुंड्रु 10 किलोमीटर दूर गाँ सौरपल्ली जो गाँव लोक आज पर्यंत शुणी पारिनाहांती जानवाहनर शब्द आउ गाँ को आज पर्यंत पहुंचनी बिजुली आउ पक्का घर सौरपल्ली ग्रामवासी को विकास धोका सरकारी योजना थाई भी नाही नाही रे बिताउछंती जीवन गाँव को नाही रास्ता नाही शिक्षार व्यवस्था झाटी माटीर घरे रही एबे भी आवास अपेक्षा रे अंचलवासी गंजाम सानखेमुंडी ब्लॉक रो अवहेलित सौरपल्ली ग्राम एही ग्राम रे 25 घर को पाखापाखि 100 रु ऊर्ध्व लोके बसवास करते सेवानक मध्यर समस्ते आदिवासी सौरा संप्रदायर बीजेडी सरकार 24 वर्ष मध्य गाँव को विकास अपहंच गाँव को नहीं रास्ता बजार को गले एबे भी चली चली जाते ग्रामवासी ए पर्यंत आम कलेक्टर दाबी कलु सरकार आ दाबी कलु सब दाबी कलु ए पर्यंत आम रास्ता कष्ट आम पानी भी कष्ट तापरे आम करेन्ट भी कष्ट आउ जीवापाई रास्ता गुड़ा अंधारी आम जीवापाई कौड़ जिनस गुड़े किणवापाई बहुत कष्ट पड़ुछि से बोल कि आम एपर्त आम बहुत किसी दाबी करूँ माने प्राय दाबी कर 10 कि 5 थर एमती गुड़े होमर असुविधा रास्ता करेन्ट आम बहुत असुविधा हो गाड़ी आउनी जीवासवा बेसी असुविधा पापाई आहरी कड़े से माड़ा फुड़ी भूंकि आणुची मुंडे आनीजु देखुच परा ଏତେ ଅବସ୍ଥା ଅଛୁ ହଁ ରାତି ତ ଅନ୍ଧାର ପିଲା ଖାନ୍ଦୁଛନ୍ତି କରେଣ୍ଟ ନ ଜଳିଲେ କି ସବୁ ସୋଲାର ହବ ବର୍ଷା ହେଲେ କରେଣ୍ଟ ନାଇଁ ହଉନି ଗାଁରେ ଏବେ ବି ବସୁଧା ପହଞ୍ଚ ପାନୀୟ ଜଳ ଯୋଗାଣ କହିଲେ ଏବେ ବି ଅଞ୍ଚଳବାସୀ ଝର ପାଣି ଉପରେ ନିର୍ଭର କରନ୍ତି ଝର ପାଣିରୁ ପାଇପ୍ ଖଞ୍ଜି ଶୋଷ ମେଣ୍ଟାନ୍ତି ଅଞ୍ଚଳବାସୀ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା ଆଜି ପର୍ଯ୍ୟନ୍ତ ଗ୍ରାମକୁ ପହଞ୍ଚି ପାରିନି ବିଜୁଳି ଫଳରେ ରାତି ହେଲେ ଗାଁ ପୁରା ଅନ୍ଧାର ଗାଁର କିଛି ସଦସ୍ୟ ସୌରଚାଳିତ ପ୍ଲେଟ୍ ମାଧ୍ୟମରେ ଘରେ ରାତି ସମୟରେ ବଲ୍ବ ଲଗାଉଥିବା ବେଳେ ତାହା ମଧ୍ୟ ଲୋକଙ୍କ ଆବଶ୍ୟକତା ପୂରଣ କରିପାରେନି ଆମର ଦାବି କରୁଛୁ ଆମର ପରିସ୍ଥିତି ପାଇଁ ଆମର ଅବସ୍ଥା ପାଇଁ ଆଉ ରାସ୍ତାଘାଟ ପାଇଁ ପୁଣି ବିଦ୍ୟୁତ ପାଇଁ କରେଣ୍ଟ ଆଉ ପାଣି ପାଇଁ ବୋଲି ଆମର କେତେ କମ୍ପ୍ଲେନ୍ କରିଛୁ ଆଉ ପଞ୍ଚାୟତରେ କି ଆମର ସରପଞ୍ଚ ପଞ୍ଚାୟତ ଷ୍ଟାଫ୍ମାନଙ୍କୁ ପୁଣି ଆମର ବ୍ଲକରେ କି କଲେକ୍ଟର ସବ୍କଲେକ୍ଟର କଥା ଦେଇଛନ୍ତି ବି ହେବ ବୋଲି କହୁଛନ୍ତି କିନ୍ତୁ ଏତିକି ପର୍ଯ୍ୟନ୍ତ ବି ଆମର କିଛି ଆମରଟା ସଫଳତା ହେଇନି ହଁ ଗୋଟେ 2 କିଲୋମିଟର 2.5 କିଲୋମିଟର ଭିତରେ ଅଛି ସେଠି ପ୍ରାୟ 4-5 ବର୍ଷ ହେଲା ଲୋକ ଆସିକି ରହିଲେଣି ସେ ଗାଁକୁ ଟିକେ ରାସ୍ତା ନାହିଁ ପାଣିର ସମସ୍ୟା ରହୁଛି ଇଆଡ଼େ କରେଣ୍ଟ ନାହିଁ ସେମାନେ ଯିବା ଆସିବାର ବହୁତ ତକଲିଫ ସବୁ ରହିବା ଖାଇବା ତାଙ୍କ ରାସନ ପତ୍ର ଆଣିବା ପାଇଁ ମିଳିକି ରାତିରେ ସବୁ ସମସ୍ୟାରେ ବହୁତ ଅସୁବିଧା ହେଉଛି ଗଜପତିରୁ ଏହି ଜନଜାତିର ଲୋକ ଆସି ନିଜର ପରିଚୟ ପତ୍ର ବଦଳାଇ ସୌରାପଲ୍ଲୀରେ ପାଖାପାଖି 10 ବର୍ଷ ହେଲା ରହି ଆସିଲେଣି ଏମିତିକି ନିଜର ଆଧାର କାର୍ଡ ରାସନ କାର୍ଡ ସାଙ୍ଗକୁ ନିଜର ସମସ୍ତ ପରିଚୟ ପତ୍ର ବଦଳାଇ ସାରିଲେଣି ଏ ବିଷୟରେ ମଧ୍ୟ ସରକାରଙ୍କୁ ବାରମ୍ବାର ଲିଖିତ ଆକାରରେ ଜଣାଇଛନ୍ତି ତଥାପି ସରକାର କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି ରୋଜଗାର କହିଲେ ଏଠି ବୁଝାଏ ଚାଷ କିମ୍ବା ମୂଲ ଲାଗିବା କିଛି ଆଦାୟ ନହେଲେ ଚାଷ କରିଥିବା ଜିନିଷ ବିକ୍ରି କରି ପରିବାର ଚଳନ୍ତି ଏ ସମ୍ପ୍ରଦାୟର ଲୋକେ ସେପଟେ ଶିକ୍ଷା ବ୍ୟବସ୍ଥା ମଧ୍ୟ ଏଠାରେ ଦୁର୍ବଳ ବିଦ୍ୟାଳୟ ଯିବାକୁ ହେଲେ ପାଦରେ ଚାଲି ଚାଲି ପିଲାଙ୍କୁ 5-6 କିଲୋମିଟର ବାଟ ଯିବାକୁ ପଡ଼େ ବେଶୀ କଷ୍ଟ ପାଣି ଅଭାବ ତାପରେ ଯେଉଁ ଆମର ଯେଉଁ ଏ ଜାଗାରେ ତ ଜଙ୍ଗଲ ସେଥିପାଇଁ କରେଣ୍ଟ ନିହାତି ଦରକାର ସାର୍ ଆଉ ସରକାରଙ୍କୁ କ'ଣ କରିବା ବୋଲିକି ଦାବି କରୁଛୁ କିନ୍ତୁ ଏବେ ଯାଇ ଆସୁନାହାନ୍ତି ସେଥିପାଇଁ ଆମେ କ'ଣ କଲେ ହେବ ବୋଲିକି ସମସ୍ତେ କଥା ହେଇକି ମଧ୍ୟ ଅଫିସରେ ଯାଇଛନ୍ତି ଏବେ ପର୍ଯ୍ୟନ୍ତ ନାହିଁ ନିର୍ବାଚନ ଆସିଲେ ଏଠାକୁ ନେତା ଆସନ୍ତି ହେଲେ ଭୋଟ ପରେ ଭୁଲି ଯାଆନ୍ତି ନିରୀହ ଆଦିବାସୀଙ୍କ କଥା 24 ବର୍ଷର ବିଜେଡି ସରକାରରେ ବିକାଶ ହୋଇପାରିନଥିବା ବେଳେ ନୂତନ ସରକାର ଉପରେ ଆଶା ବାନ୍ଧିଛନ୍ତି ଅଞ୍ଚଳବାସୀ 10 ବର୍ଷର ଜନବସତି ଇତିମଧ୍ୟରେ ଲଗାତାର 5-5 ଥରର ଅଭିଯୋଗ ତଥାପି ପ୍ରଶାସନ ଗୁହାରି ଶୁଣିବା ପାଇଁ ନାରାଜ ତେବେ ବର୍ତ୍ତମାନ ସମୟରେ ନୂତନ ସରକାର ଆସିଥିବା ବେଳେ ଲୋକଙ୍କ ଆବଶ୍ୟକତା ପୂରଣ ହେବ ବୋଲି ଲୋକ ଆଶା ରଖିଛନ୍ତି ସାନ ଖମଣ୍ଡରୁ ପପୁରଣା ଅର୍ଗସ ନ୍ୟୁଜ୍
जदि आपण को आम भिडी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।